ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯାହାକି କୁହାଯାଇଛି ଯେ ଯେତେବେଳେ ଜଣେ ଶିକ୍ଷା ଅର୍ଜନ କରେ, ତାର ମୂଳ ଚାବିକାଠି ହେଉଛି ଯେ ଗୁରୁଙ୍କର ଭକ୍ତି। ଆଉ ସେଭଳି ଭକ୍ତି ଦେଖିବାକୁ ମିଳିଛି ଗୋଟିଏ ଛାତ୍ର ପାଖରେ। ଆଜି ସେ ତାଙ୍କର ପ୍ରଥମ, ଯେତେବେଳେ ଡାକ୍ତରୀ ପାଇଛନ୍ତି, ସେ ତାଙ୍କର ପ୍ରଥମ ଶ୍ରେଣୀରୁ ଯେତେ ଜଣ ଛାତ୍ର ତାଙ୍କୁ, ଯେତେ ଜଣ ଶିକ୍ଷକ ତାଙ୍କୁ ଶିକ୍ଷା ଦାନ କରିଛନ୍ତି, ସମସ୍ତଙ୍କୁ ଆଜି ଏକାଠି କରି ସେ ତାଙ୍କର ଆଶିଷ ଲାଭ କରୁଛନ୍ତି। ତାହେଲେ ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ଆମ ସହିତ ସେଇ ଛାତ୍ର ରହିଛନ୍ତି। କ'ଣ ରହିଛି ତାଙ୍କର, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ଏବଂ କ'ଣ ପାଇଁ ସେ ଏଭଳି ଆଜି ସଫଳ ପାଇପାରିଛନ୍ତି, କିଭଳି, କ'ଣ କହିବେ? ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏମବିବିଏସ୍ ପଢ଼ିବା ପାଇଁ ମୋର ପ୍ରଥମ ପାହାଚର ସଫଳତା ପାଇଛି ଏବଂ ମୋର ସଫଳତାର ଶ୍ରେୟ ମୁଁ ପ୍ରଥମେ ସବୁ ଗୁରୁଜୀ ଗୁରୁମା ଏବଂ ପ୍ରଭୁ ନୃସିଂହନାଥ, ମା ବନ୍ଧୁଣୀ ଦେବୀ ଏବଂ ବାପା ମାଆଙ୍କୁ ଦେବି ଏବଂ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦରେ ମୋର ଲକ୍ଷ୍ୟ ଯେମିତି ଆହୁରି ପୂରଣ ହେବ। ତ କ'ଣ ଆପଣ ଏବେ କ'ଣ କେତେ ଖୁସି ଅନୁଭବ କରୁଛନ୍ତି? ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଏଇ ଜିନିଷ ପାଇବା ପାଇଁ ମୁଁ ବହୁତ ପରିଶ୍ରମ କରିଛି ଆଉ ସେ ଯେତିକି ମୁଁ ପରିଶ୍ରମ କରିଛି, ଆଉ ଏଇ ଖୁସି ବି ସେଇ ପରିଶ୍ରମ ଆଗରେ କିଛି ନୁହଁ। ତେଣୁ କରିକି ମୋର ଖୁସି ଦରକାର ନାହିଁ। ଖୁସି ମୋର ଗୁରୁଜୀ ଗୁରୁମାନେ ଖୁସି ହେଲେ ସେଇଟା ମୋ ପାଇଁ ବହୁତ ଖୁସି। ନିଶ୍ଚୟ ଗୁରୁଜୀ ଗୁରୁମାଙ୍କ ଖୁସିରେ ସେ ହିଁ ଖୁସି। ଆଉ ଜଣେ ଗୁରୁଜୀ ରହିଛନ୍ତି। ସାର୍, କ'ଣ କହିବେ? ଆପଣ କିଭଳି ଜାଣନ୍ତି, ଛାତ୍ର ଅବସ୍ଥା ସେ କିଭଳି ଥିଲେ, କ'ଣ କହିବେ? ବାସ୍ତବରେ ଆଜି ବହୁତ ଖୁସିର ଗୋଟେ ଦିନ। ବହୁତ ଆନନ୍ଦ ଲାଗୁଛି ଜାଣିକି ଯେ ଦେବାନନ୍ଦ ଆମର ଗୋଟେ ପ୍ରିୟ ଛାତ୍ର ଥିଲେ, ଅତି ଶୃଙ୍ଖଳିତ ଛାତ୍ର, ଯିଏକି ଆଜି ଯେଉଁ ଆମକୁ ସମସ୍ତଙ୍କୁ ଏକାଠି କରିଛନ୍ତି। ତାଙ୍କର ପ୍ରତ୍ୟେକ ଗୁରୁଜୀମାନେ ସେ ଭୁଲି ନାହାନ୍ତି। କିଏ ଗଣିତ ପଢ଼ୁଥିଲେ, କିଏ ସାହିତ୍ୟ ପଢ଼ୁଥିଲେ, କିଏ ଇଂରେଜୀ ପଢ଼ୁଥିଲେ। ଏଇଟା ଗୋଟେ ବିରଳ ପ୍ରତିଭା। ତେଣୁ ତାର ତ ପାଠ ଥିଲା। ମୁଁ ପିଲାବେଳୁ ତାକୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ମୁଁ ତାକୁ ପିଲାବେଳୁ ହେଇଛି ବି। ତାକୁ ଥରେ କହିଥିଲି, ସେ ନିଶ୍ଚୟ ବଡ଼ ହବୁ। ତାଙ୍କ ମାଆଙ୍କର ମଧ୍ୟ ବହୁତ ଇନ୍ସପାୟାର ତାଙ୍କ ପଛରେ ଅଛି। ସବୁ ଗୁରୁଜୀ ଗୁରୁମାନେ ତାକୁ ଭଲ ପାଉଥିଲେ। ତେଣୁ ଆଜି ସେ ସଫଳତା ନେଇଛି ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦରୁ। ଯେଉଁ କୁହାଯାଏ ଗୁରୁଦେବ ଭବ, ସେ ଦେବତାମାନଙ୍କର ଆଶୀର୍ବାଦ ନିଶ୍ଚୟ ସକ୍ସେସ୍ ହେଇଛି। ନିଶ୍ଚୟ ସଫଳତାର ପଛରେ ଗୁରୁଜୀମାନଙ୍କର ନିଶ୍ଚୟ ଭୂମିକା ରହିଛି। ରହିଛନ୍ତି, ପଞ୍ଚାୟତର ସରପଞ୍ଚ ମଧ୍ୟ ରହିଛନ୍ତି। କ'ଣ କହିବେ ସାର୍ ଯେ ଆପଣ ପଞ୍ଚାୟତର ଯେଉଁ ଛାତ୍ରୀ ଜଣେ କୃତିତ୍ୱ ଲାଭ କରୁଛନ୍ତି, ଛାତ୍ର ଜଣେ, କ'ଣ କିଭଳି ରହିଛି? ଆମର ଏଇ ଅଢ଼େଇଗାଁ ପଞ୍ଚାୟତରେ ଶିକ୍ଷାର ବ୍ୟବସ୍ଥା ବହୁତ ଦୁର୍ବଳ ଥିଲା। କିନ୍ତୁ ଆଜି ମୁଁ ଅନୁଭବ କରୁଛି ଯେ ଆମ ପଞ୍ଚାୟତରେ ଶିକ୍ଷାର ବ୍ୟବସ୍ଥା ଆଉ ଦୁର୍ବଳ ନାହିଁ, ଯେହେତୁ ଆମ ପଞ୍ଚାୟତର ଜଣେ ପୁଅ ଆଜି ଏମବିବିଏସ୍ ପାଇବା ପାଇଁ ଯୋଗ୍ୟ, ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁକରି ଏଇ ଯେଉଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଏଇଥିରେ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପ୍ରଥମରୁ ପାଠ ପଢ଼ିବା ଆରମ୍ଭ କରିବା ଠାରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସିଏ ସଂଶ୍ଳିଷ୍ଟରେ ଆସିଛନ୍ତି, ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଏବଂ ଗାଁରେ ମଧ୍ୟ ପ୍ରତ୍ୟେକ ଲୋକଙ୍କର ପ୍ରିୟଭାଜନ ହେଇ